ଆଜି ସାଧାରଣତନ୍ତ୍ର ଦିବସରେ ମୁଁ ଏମିତି ଗୋଟେ ଠକାମିରେ ପଡ଼ିବି ବୋଲି ମୁଁ କେବେ ଭାବିନଥିଲି। ତ ହେଇ, ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣର କେଉଁଝର ଝିଅ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟିଆ ଡେଲି ବ୍ଲଗକୁ। ତ ସକାଳଟା ଷ୍ଟାର୍ଟ ହେଇଥିଲା ମୋର ଆଜି ଏଇଭଳିଆ କିଛି ଅପୂର୍ବ ଦୃଶ୍ୟରୁ। ଭ୍ରାତାଶ୍ରୀ ଆମର କୁଲାରେ କିଛି ଚୁଡ଼ା ନେଇକି ଏଠି ପୁରା ଉପମା କରବାର ପ୍ରିପାରେସନରେ ବ୍ୟସ୍ତ ଅଛନ୍ତି। ତାପରେ ତାଙ୍କ କାମ ଏଠି ସରୁ ସରୁକା ମୋତେ ଗୋଟେ ବୋରିଂ କାମ ମିଳିଯାଇଥିଲା ଯେ ବନ୍ଧାକୋବିକୁ ପୁରା ଛୋଟ ଛୋଟ କରିକି କାଟବାର। ଆଉ ଏଇଠି ମୁଁ ମୋର ଟିକେ ଏକ୍ସଟ୍ରା ବୁଦ୍ଧି ଖର୍ଚ୍ଚ କରିକି 15 ମିନିଟ୍ର କାମକୁ ଏ ଗ୍ଲାସ୍ ସାହାଯ୍ୟରେ 2 ମିନିଟ୍ରେ ସାରିଦେଲି। ଆପଣମାନେ ବି ଟ୍ରାଏ କରିପାରିବେ। କିନ୍ତୁ ହଁ, ପୋକ ଦେଖିକି ନହେଲେ ବନ୍ଧାକୋବି ସହିତ ଏକ୍ସଟ୍ରା ପ୍ରୋଟିନ୍ ମିଳିଗଲା ବୋଲି କମେଣ୍ଟରେ ଆସିକି ଆପଣମାନେ ହିଁ ପରେ ମୋତେ ସଦିବେ। ତାପରେ ମୁଁ ବାହାରି ପୁରାକି ପଳେଇଥିଲି ଡ୍ୟୁଟିକୁ। ଆଉ ଆଜି ସାଧାରଣତନ୍ତ୍ର ଦିବସ ବୋଲି ଆମ ପାର୍କ ଲାଇନ୍ ରାସ୍ତାଟା ନା ପୁରା ଡେଞ୍ଜର ବାଲା ଭିଡ଼ ଲାଗିଛି। କିନ୍ତୁ ଯାହା ହଉ, ଯେଥାକେଥାକି ଯାଇକି ମୁଁ ଦୋକାନରେ ପହଞ୍ଚି ଯାଇଥିଲି। ତାର କିଛି ସମୟ ଯାଇଛି କି ନାଇଁ, ଡିଏନ୍ ହାଇସ୍କୁଲ ବାଲା ପୁଣି ତାଙ୍କର ଟ୍ୟାଲେଣ୍ଟ ଦେଖେଇକି ଏ ବର୍ଷ ମଧ୍ୟ ଗୋଟେ ଟ୍ରଫି ଧରିକି ଡେଇଁ ଡେଇଁକା ଆସୁଥିଲେ। ମୋ ଲାଇଫ୍ର ଗୋଟେ ବଡ଼ ଗିଲ୍ଟ ହେଲା, ମୁଁ କେବେ ପ୍ୟାରେଡ଼ରେ ମିଶି ପାଇଲିନି। ସ୍କୁଲ ଟାଇମ୍ରେ ମୋ ପାଖରେ ଚାନ୍ସ ଆଉ ଅପରଚ୍ୟୁନିଟି ଦୁଇଟା ଯାକ ଥିଲା। କିନ୍ତୁ ଏ ବର୍ଷ ନୁହେଁ, ଆର ବର୍ଷ ହେଇକା ମୋ ସ୍କୁଲ ଲାଇଫ୍ଟା କେତେବେଳେ ସରିଗଲା, ମୁଁ ଜାଣିପାରିଲିନି। ତାପରେ ପିଲାମାନଙ୍କ ଖୁସିରେ ଟିକେ ଖୁସି ହେଇକି କାମ ସାରିଲା ପରେ ମୁଁ ପଳେଇଥିଲି ଟିକେ ଟିଫିନ୍ କରିବା ପାଇଁ। ଆଉ ଦେଖନ୍ତୁ, ରେଗୁଲାର କଷ୍ଟମର ହେଲା ପରେ ବି ଦୋକାନୀ ମୋତେ ଏଠି କେମିତି ଠକିଛି। ଗତକାଲିର ବାସି ପୁରୀକୁ ସେ ପାଣିରେ ପକେଇକି ନରମ କରିଛି ଆଉ ଗରମ ତେଲରେ ଛାଣିକି ମୋତେ ଏଠି ଧରେଇ ଦେଇଛି। ଆଉ ମୁଁ ଯେହେତୁ ଭୋକରେ ଥିଲି, ଆଗେ ଭୋକରେ ମୁଁ ଦୁଇ ତିନିଟା ପୁରୀ ଖାଇଲା ପରେ ତା ଟେଷ୍ଟଟା ଟିକେ ଅବାଗିଆ ଲାଗିବାରୁ ଯେତେବେଳେ ମୁଁ ଜାଣିଲି, ତାକୁ ମୁଁ ଠିକ୍ ଜାଗାରେ ପହଞ୍ଚାଇ ଦେଇଥିଲି। ଆକ୍ଚୁଆଲି ଖାଇବା ପିଇବାରେ ଯଦି ଏପଟ ସେପଟ ହେଲା, ମୋ ମୁଣ୍ଡଟା ଦିନ ସାରା ଖରାପ ରୁହେ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।